ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରକାଶିତ 2 ଅଧ୍ୟାୟ ତାର ପଢ଼ିବା 10 ପଦ, ତାପରେ 11 ପଦ ପର୍ଯ୍ୟନ୍ତ। ସେଇଠି ଲେଖାଯାଇଛି ଆଉ ମୃତ୍ୟୁ ବିଷୟରେ ଆଉ ମୁକୁଟ ବିଷୟରେ। ଆସନ୍ତୁ ପଢ଼ିବା। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ଦେଖନ୍ତୁ, ଜୀବନ ରୂପ ମୁକୁଟ କେବଳ ଯୀଶୁଖ୍ରୀଷ୍ଟ ଦିଅନ୍ତି। ଏଥିପାଇଁ ଏହି ବାଇବେଲ ଲେଖାଯାଇଛି, ଜୀବନ ରୂପ ମୁକୁଟ ପାଇବା ପାଇଁ ହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଉଚିତ। ଆଉ ଦେଖନ୍ତୁ, ଯେଉଁ କଷ୍ଟ ଦୁଃଖ ଆସୁଅଛି, ତାହା ତୁମେ ବା କ୍ଲେଶ ଭୋଗ, ଆଉ କ'ଣ କହୁଛି, କ୍ଲେଶ ଭୋଗ କରି ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ଦେଖନ୍ତୁ, ମରଣ ପର୍ଯ୍ୟନ୍ତ ଯେତେ ବି କଷ୍ଟ କ୍ଲେଶ ଆସୁଅଛି ନା, ସେଇଟା ମରଣ ପର୍ଯ୍ୟନ୍ତ ତୁମେ ବିଶ୍ୱସ୍ତ ଥାଅ ବୋଲି ଆମମାନଙ୍କୁ ବାକ୍ୟ ଶିକ୍ଷା ଅଛି ବା ଶିକ୍ଷା ଦେଉଅଛି। ପ୍ରିୟମାନେ, ଆମେ ଯଦି ଏହି କଷ୍ଟକୁ ଯଦି ଆମେ କଷ୍ଟ ଦୁଃଖ ଆସୁଅଛି, ଯଦି କଷ୍ଟ ଦୁଃଖ ଆସୁଅଛି ବୋଲି ଆମେ ଯଦି ଯୀଶୁଙ୍କୁ ଛାଡ଼ିଦେବା, ତାହେଲେ ଆମେ କେବେ ମଧ୍ୟ ଏ ମୁକୁଟ ପାଇବା ନାହିଁ। ଏଥିପାଇଁ ଆମେ ଏ ମୁକୁଟ ପାଇବା ପର୍ଯ୍ୟନ୍ତ, ଏ ମୁକୁଟ ପାଇବା ପାଇଁ ହେଲେ ଆମ୍ଭେମାନେ ଏ କ୍ଲେଶ ଦୁଃଖ ତାଡ଼ନା ଆମେ ସବୁ ପାର ହୋଇ ଆମେ ଆଗକୁ ବଢ଼ିବା ଉଚିତ ଯୀଶୁଙ୍କଠାରେ ଆଗକୁ। ଆଉ ଯୀଶୁଖ୍ରୀଷ୍ଟ ଯେମିତି ଶିକ୍ଷା ଦେଉଛନ୍ତି, ସେମିତି ଆମେ ଆଗକୁ ବଢ଼ିବା ଉଚିତ। ଆମେ ଯଦି ଏହି ବାକ୍ୟମାନଙ୍କୁ ଯଦି ଆମେ ଭୁଲି ଯାଉଛୁ ଆଉ ଏଇ ବାକ୍ୟ ଅନୁସାରେ ଚାଲୁନୁ, ତାହେଲେ ଆମେ କେବେ ମଧ୍ୟ ଆମେ ଜୀବନ ରୂପ ମୁକୁଟ ପାଇପାରିବା ନାହିଁ। ଦେଖନ୍ତୁ, ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ତଳକୁ ପଢ଼ିବା। ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଠିକ୍ କଥା। ଆଉ ଯାହାର କାନ ଅଛି ସେ ଶୁଣୁ। ଏ ଭିଡ଼ିଓରେ ମଧ୍ୟ ଯିଏ ଦେଖୁଛନ୍ତି, ଯାହାର କାନ ଅଛି ସେ ଶୁଣୁ। ଆଉ ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। ଦେଖନ୍ତୁ, ଦ୍ୱିତୀୟ ମୃତ୍ୟୁ କେବଳ ବାଇବେଲରେ ଲେଖାଯାଇଛି। ଦ୍ୱିତୀୟ ମୃତ୍ୟୁ ବୋଲି କହିଲେ କ'ଣ? ଦ୍ୱିତୀୟ ମୃତ୍ୟୁ ହେଉଛି ତାହା ଯେଉଁଟାକି ଶାରୀରିକ ତ ମରିବ। ଶାରୀରିକ ତ ଏଇଟା ଆମେ ଯେତେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଶାରୀରିକ, ଏଇଟା ସବୁ ଗୋଟେ ଦିନ ମାଟିରେ ମିଶିଯିବ। କିନ୍ତୁ ଆଉ ଗୋଟେ ଦିନ ଅଛି ଯେଉଁଟାକି ଆତ୍ମିକ ମୃତ୍ୟୁ। ସେ ମୃତ୍ୟୁ ଆମେ ଯଦି ଜୟ କରିଥିବା, ବାକ୍ୟ ଅନୁସାରେ ଆମେ ଚାଲିଥିବା, ଜୀବନଯାପନ କରୁଥିବା ଆଉ ବାକ୍ୟ ପାଳନ କରିକି ଆମେ ତାହାଙ୍କ ବାକ୍ୟକୁ ମାନିକି ଆଉ ବିଶ୍ୱାସରେ ଅଛୁ, ତାହେଲେ ଆମେ ନିଶ୍ଚୟ ଏହି ଜୀବନ କେବେ ହାରିବା ନାହିଁ। କାହିଁକିନା ଦ୍ୱିତୀୟ ମୃତ୍ୟୁ ଲେଖାଯାଇଛି ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। ଦେଖନ୍ତୁ, ଦ୍ୱିତୀୟ ମୃତ୍ୟୁ ମାନେ ଜୀବନ ମୃତ୍ୟୁ। ସେ ଜୀବନରେ ଆମେ ମରିବା ନାହିଁ, ଆମେ ଜୀବିତ ହେବା ବାକ୍ୟ ଆମମାନଙ୍କୁ କହୁଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଏଲିୟକୁ ତ ଦେଖିଛନ୍ତି ବା ଏଲିୟର କଥା ତ ଶୁଣୁଛନ୍ତି। ପ୍ରିୟ ଭାଇମାନେ, ଏଲିୟର କଥା ଆଉ ଏଲିୟ, ଦେଖନ୍ତୁ, ସେ ତ ଗୋଟେ ଚାଦର ଛାଡ଼ିକି ଆଉ ସେ ନିଜେ, ମାନେ ନିଜେ ତ ଯାଇନାହାନ୍ତି, କିନ୍ତୁ ତାଙ୍କୁ ଉଠେଇ ଦିଆଗଲା ଆଉ ଶରୀରରେ ହିଁ ନିଜେ ଉଠେଇ, ମାନେ ଶରୀରରେ ହିଁ ସେ ଚାଲିଗଲେ। ସେ ନିଜେ ଯାଇନାହାନ୍ତି, ତାଙ୍କୁ ପରମେଶ୍ୱର ନେଇଗଲେ ତାଙ୍କର। ଆଉ ବାକ୍ୟ ଲେଖାଯାଇଛି ସେମିତି। ଦେଖନ୍ତୁ, ବିଶ୍ୱାସ କରିବା କହୁଛନ୍ତି ସେମିତି। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ମୁଁ ଆଉ ଏତିକିରେ ଏଣ୍ଡ କରୁଛି। ସମସ୍ତେ ବାକ୍ୟ ବୁଝିଲେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁ ଆଶୀର୍ବାଦ କରନ୍ତୁ।